ସତରେ ଗରାଖ ଈଶ୍ୱର ଧୂପ ଦଉ ଦଉ ଭଗବାନ ହାଜିର। ଦେଖ ଜଣ ଜଣକି ଦେବି କଣ ନେବେ କୁହନ୍ତୁ ଆପଣ? 5 ଟଙ୍କିଆ 4ଟା ଗୋଟେ ଦେଇଦେବେ। ହେଇ 100 ଟଙ୍କା 5ଟା ଦିଅ ମୁଁ ଯିବି। ଭାଇ ବେସନ ପକେଟ ଗୋଟେ ଦିଅ। ଓ ଭାଇ ବେସନ ଦଉନ ଭାଇ ଓ ଭାଇ ନାଇଁ ନାଇଁ ଏଠିକି ଆସିବା କଥା ନୁହଁ। ଆଉ କଣ ଦୋକାନ ନାହିଁ ନା କଣ? ପାଣି ବୋଟଲଟା ଦେଲୁ ମୁହଁଟା ଧୋଇ ତୁ ଯିବି। ସାହୁ ନାହାନ୍ତି? ନା ନାହାନ୍ତି ଅଟା କିଲୋଟା ଦଉନା? ନାହାନ୍ତି ନାଇଁ ସାବୁନଟା ସବୁ ଦଉନ? ନା ସାବୁନ କିଛି ନାହିଁ। ଖେଳିଲା ବେଳେ ଗୋଟେ ଡିଷ୍ଟର୍ବ ହଉନି। କୁଆଡୁ କୁଆଡେ ଆଉଛନ୍ତି ଏରି। ମା ସରିଆ ହେଇଥିବ ଆଉ ନା? ଆରେ ଚାଣ୍ଡାଳ କେତେ କଷ୍ଟ ଫେରିଲୁ?